ଆସନ୍ତୁ ଶୁଣିବା ଆଜିର କବିତା ବୋଉ। କବି ଶ୍ରୀ ପ୍ରଶାନ୍ତ ନନ୍ଦ। ସାଗର ମନ୍ଥନେ ଅମୃତ ଲଗନେ, ବୋଉ ମୋର କିବା ଉଭା, ଦିବସ ଯାମିନୀ ମଙ୍ଗଳ ଦାୟିନୀ, ଢାଳି ଦେଇଥାଏ ସେବା। ତାବୁକୁ ପାତ୍ରରେ ପ୍ରଚୁର ମାତ୍ରାରେ ସାଇତି ରଖିଛି ମହୁ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ। କୋଟି ଜନମର ପୁଣ୍ୟ ଆସର, ଝଙ୍କାଳିଆ ବରଗଛ, କ୍ଷମା ଅବତାର ଶୂନ୍ୟ ବିକାର, ଝର ପାଣି ପରି ସ୍ୱଚ୍ଛ। ଡର ଭୟ ଜମା ମନେ ମୋ ପଶେନା, ସିଏ ପାଖେ ଥାଉ ଥାଉ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ। କୋଟିଏ ଗଙ୍ଗାର ସଙ୍ଗମ ସ୍ଥଳ, ମୋ ବୋଉର ପାଦ ଧୂଳି, ଲାଗେ ତା ମସିହା କାନିରେ ଶୋଇଲେ ରତ୍ନ ପଲଙ୍କ ଭଳି। ସଦା ତା ଆଶିଷ ମାଝଣାରେ ତନୁ, ସବୁବେଳେ ଦାଉ ଦାଉ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ। ସଞ୍ଜୁଆ ପହର ଆଳତି ବେଳର ମହମହ ଧୂପ ବାସ, ମୋ ବୋଉ ମୋ ପାଇଁ ଜୀବନ୍ତ ପ୍ରତିମା, ଛୁଇଁ ଦେଲେ କଟେ ଦୋଷ। ଶହେ ମନସ୍ତାପ ନିବାରଣ ସିଏ, ଶୀତଳ ଜଳର ଢେଉ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ। ସକଳେ ପରସେ ରୁହେ ସେ ଉପାସେ, ତା ମନ ନାହିଁ ଦୁଃଖ, ସମସ୍ନ ବାଣ୍ଟି ସ୍ୱାମୀ ସନ୍ତାନରେ ପାଏ ସେ ଅପାର ସୁଖ। ସେଇ ମୟସୀ ମାର ଚରଣେ ସଦା ମଥା ନଇଁ ରହୁ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ। ବରସାର ଝର ବୋଉର ଅନ୍ତର, ସଦା ପରା କଳ କଳ, ସୁଧାବଳା କଥା ହରିନିଏ ବ୍ୟଥା, ସଦା ସିଏ ଛଳ ଛଳ। ଯେତେ ଦୂରେ ଥାଉ ଦେଖିଦେଲେ ତାକୁ, ବଢ଼ିଯାଏ ମୋର ଭାଉ, ସିଏ ମୋ ସୁନ୍ଦର ବୋହୂ, ସିଏ ମୋ ସୁନ୍ଦର ବୋଉ। ମା ଛେଉଣ୍ଡ ମୁଁ ଡହଳ ବିକଳ, ତୁଚ୍ଛ ଲାଗି ହୀରା ମୋତି, ବୋଉର ପଦିଏ କଥାର୍ଥ ଥିଲା ଝିମାର କରାମତି। ଆଜି ମୁଁ ଖୋଜୁଛି ହଜିଲା ବୋଉକୁ, ଢାଳି ଦେଇ ଲୁହ ଲହୁ, କୁଆଡ଼େ ଗଲା ମୋ ବୋଉ, ଫେରି ଆସନ୍ତା କି ଆଉ, ସିଏ ମୋ ସୁନ୍ଦର ବୋଉ, ସିଏ ମୋ ସୁନ୍ଦର ବୋଉ।